ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ ୱେଲକମ୍ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଣ୍ଡିଆନ୍ ରେଲୱେଜ୍ର କିଛିଟା ଫୁଲ୍ ଫର୍ମ ବିଷୟରେ କହିବି, ତ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ପୁରା ଫୁଲ୍ ଦେଖନ୍ତୁ ଭିଡ଼ିଓ, କାହିଁକିନା ହୁଏତ ଆପଣଙ୍କର କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଏହା ଭିତରୁ ଫୁଲ୍ ଫର୍ମରେ ଆସିପାରେ, ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଫାର୍ଷ୍ଟ ଆସୁଛି ECOR, ତ ECOR ଫୁଲ୍ ଫର୍ମ ହେଉଛି ଇଷ୍ଟ କୋଷ୍ଟ ରେଲୱେ। ଦେନ୍ ECR, ECR ଫୁଲ୍ ଫର୍ମ ହେଉଛି ଇଷ୍ଟ ସେଣ୍ଟ୍ରାଲ ରେଲୱେ। ତିନି ନମ୍ବରରେ ଆସୁଛି IR, IR ମିନ୍ସ ହେଉଛି ଇଣ୍ଡିଆନ୍ ରେଲୱେଜ୍। ଦେନ୍ ଚାରି ନମ୍ବରରେ ଆସୁଛି IRCA, ଆର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରେଲୱେଜ୍ କନଫରେନ୍ସ ଆସୋସିଏସନ୍। ପାଞ୍ଚ ନମ୍ବରରେ ହେଉଛି IRCON, ତ ଆର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରେଲୱେଜ୍ କନଷ୍ଟ୍ରକ୍ସନ୍ ଅର୍ଗାନାଇଜେସନ୍। ଛଅ ନମ୍ବରରେ ହେଉଛି IRCTC, ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରେଲୱେଜ୍ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ୍ସ। ସାତ ନମ୍ବରରେ ଆସୁଛି IRPSM, ଆର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରେଲୱେଜ୍ ପ୍ରୋଜେକ୍ଟ ସାଙ୍କସନ୍ସ ଆଣ୍ଡ ମ୍ୟାନେଜମେଣ୍ଟ। ଦେନ୍ ଆଠ ନମ୍ବରରେ ଆସୁଛି IRR, ଯାହାରକି ଫୁଲ୍ ଫର୍ମ ହେଉଛି ଇଣ୍ଟରନାଲ୍ ରେଟ୍ ଅଫ୍ ରିଟର୍ନ୍ସ। ଦେନ୍ ନଅ ନମ୍ବରରେ ଆସୁଛି IRSOD, ଯାହାରକି ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରେଲୱେଜ୍ ସେଡ୍ୟୁଲ୍ ଅଫ୍ ଡାଇମେନ୍ସନ୍ସ। ଦେନ୍ ଦଶ ନମ୍ବରରେ ହେଉଛି NCR, ଯାହାରକି ଫୁଲ୍ ଫର୍ମ ହେଉଛି ନର୍ଥ ସେଣ୍ଟ୍ରାଲ ରେଲୱେଜ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ କିଛି ତ ଏଥିରୁ ଶିଖିଥିବେ, ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ 10ଟା ଏଥିରୁ ଫୁଲ୍ ଫର୍ମ ଆଣିବି, ତ ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।